नमस्कार, गुड मॉर्निंग। अर्गस सुपरफास्ट को स्वागत करछी। मुसतना आरंभ करबा खबर अभियान। गजपति जिला अड़बा थाना बरला गुड़ा गांव पुलिस चढ़ाउ करी जड़े व्यक्ति घर 6 क्विंटल 79 केजी गंजे जबत करबा सह घर मालिक को गिरफ्त करछी। गिरफ्त अभियुक्त जनक हेले सही गांव तिलेश्वर नायक। पुलिस कौनसी सूत्र खबर पाई एसडीपीओ एवं थाना अधिकारी नेतृत्व में एक टीम गुजुबा पंचायत बरलागुड़ा गांव में चढ़ाउ करी। युक्रेन में फसी रही करंजिया डाक्तरी छात्र करंजिया फेरी। छात्र पंकज को मो करंजिया एवं इंद्रधनु परिवार पक्षर स्वागत करा। युक्रेन में युद्धर कराल स्थिति भारत और ओडिशा सरकार को धन्यवाद जणाइछन्ति से। युद्ध परिस्थिति रे पुओ घर को फेरी परिवार लोके बेस खुशी अछन्ति। साउंड आम सब शुणुले मैंने प्रतिदिन आम के मानने किसी समय मझे जब गेप होगा तापर पुणी आउे साउंड पुणी आउे आरंभ हो स्टार्ट हो गुड़ साउंड आउ बम्र साउंड साउंड आम पूरा सब शुणुलू आउ घर गुड़ा भाइब्रेट भी होता है मझे मझे जब आखपाखे जब बम पड़ा तेल घर भाइब्रेट होता है आउ मैंने गोटे मैंने डर डर फिल होता है। एमती हो गला 4-5-6 दिन पर मैंने आम से साउंड शुणिकी भी आम मानने मानने लगे यहाँ हूँ मानने नर्माल जमती घर साइड रास्ता अच्छी तो गाड़ी मोटर जाऊँच फास्ट फास्ट टे लगे गाड़ी मोटर साउंड ये से भाया धीरे धीरे मैंने यही भाया ये जो भाई आवाज होती है घड़ घड़ी विजुड़ी भाया आवाज मैंने सब मैंने लग रही था। युक्रेन फेरता पंकज को स्वागत करिछंती केंद्रमंत्री विशेश्वर टुडू। पंकज को घर को जाई परिवार लोकों को भेटिबा सहित पंकज को जन्मदिन शुभेच्छा जणाइथिले। केंद्रमंत्री को आगरे युक्रेन रे फसी रहिथिबा पंकज निजर अनुभूति बांटिथिले। जाजपुर कलिंग नगर में अंतर्जातीय मानवाधिकार रक्षक तरफ सांबादिक सम्मेलनी। कलिंग नगर अंचल में नारी निर्यातना बढ़िबा सहित हत्या अपहरण भली घटना बढ़िबारे लागिछि। लोके न्याय पाई पुलिस पाखक दौड़ी दौड़ी नयांता हेले भी न्याय मिलूनी। अनेक घटना को मध्य चापी दिया जाउछि। ए सबु रोकिबाकु कलिंग नगर ठारे एक अंतर्जातीय मानवाधिकार रक्षक ऑफिस खोला जाइछि जहां लोकंकु न्याय प्रदान करिबारे सहायक हेबो बोली सांबादिक सम्मेलन रे सूचना दिया जाइछि। आम कि समाज में लोक सहायता अधिकार क्षुण्ण हो बढ़ी। जाजपुर जिलावासी उपलक्षे विधिवत भाव आमर डुबुरी स्थित कार्यालय आम जिला सभापति हिसाब से श्रीजुक्त आशीष कुमार बेहरा को दायित्व देलु एवं जिला वोमेन प्रेसिडेंट हिसाब से मैडम बबिता नायक को आम दायित्व देलु एवं जिला जनरल सेक्रेटरी हिसाब से सौभाग्य कुमार बारिक भाई को आम दायित्व दे। 33 अधिक कॉर्पोरेटर सीट रे विजयी हुई कटक महानगर निगम रे काउंसिलर गठन करिबो कांग्रेस। सह मेयर मध्य जितिबो कांग्रेस। कटक स्थित आवासिक कार्यालय रे आयोजित सांबादिक सम्मेलन रे एही दंभक्ति प्रकाश करिछंती कटक बारबाटी विधायक मोहम्मद मुकी। कटक सहरवासी जेउपरी भाबे 2019 रे कांग्रेस उपरे आस्था प्रकट करथिले सेहीपरी भाबे पौर निर्वाचन रे मध्य आस्था प्रकट करिवे बोली विधायक कहिछंती। सेपटे नामांकन पत्र दाखल शेष हेबा परे 69 वार्डर समस्त कॉर्पोरेटर प्रार्थी को निर्वाचन नहीं नूतन ब्लूप्रिंट प्रस्तुत करिछि कांग्रेस। प्रार्थी पत्र दाखल समस्त सरिछि। आमे आज समस्त जो माने कैंडिडेट निर्वाचन रे ओलैछंती ब्लॉक प्रेसिडेंट वार्ड सभापति सांगठनिक दायित्व जो माने अछंती महिला कांग्रेस युवक कांग्रेस छात्र कांग्रेस एवं जो माने वरिष्ठ नेतृमंडल अछंती कटक शहर रो तांको सहित निर्वाचन रणकौशल एवं आगामी कालीठ प्रचार प्रसार किपर कार्यक्रम किपर निप आम एक सांगठनिक बैठक डाकिछु एवं कांग्रेस दृढ़ आशावादी अच्छी जोपरी भाव में विजु जनता दल एवं बीजेपी मध्य कंदल कोहलुची गोष्ठी विवाद बढ़ी एवं जड़ पर जड़े वरिष्ठ नेतृमंडल विजु जनता दल और बीजेपी कांग्रेस सहित सामिल होती ये एक पूर्वाभास जे कौट ना कौटी कटक सहरवासी कांग्रेस प्रति निजर मनोभाव बदल।
ନୋମିନେସନ ପରେ ବିଜେଡି ବାଣ୍ଟିଲା ଟିକେଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାରେ। ଗତକାଲି ପୌରପାଳିକା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ରହିଥିବା ବେଳେ ଦଳୀୟ ବିଦ୍ରୋହ ଅନ୍ତଃକନ୍ଦଳ ଯୋଗୁଁ ବିଜେଡି ଟିକେଟ୍ ବାଣ୍ଟିବାରେ ବିଫଳ ହୋଇଥିଲା। ଯଦିଓ କେନ୍ଦ୍ରାପଡ଼ା ବିଧାୟକଙ୍କ ଉପସ୍ଥିତିରେ ଅଧ୍ୟକ୍ଷା ପ୍ରାର୍ଥୀ ଓ 21ଟି ୱାର୍ଡର ଆଶାୟୀ ପ୍ରାର୍ଥୀ ନାମାଙ୍କନ କରିଥିଲେ, ହେଲେ ଦଳୀୟ ଟିକେଟ୍ ଆଶାୟୀ କର୍ମୀଙ୍କ କ୍ରୋଧକୁ ପ୍ରଶମିତ କରିବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁକି ସମସ୍ତେ ବିଜେଡି ଦଳୀୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ବିନା ଟିକେଟ୍ରେ ଦଳରେ ନାମ ଲେଖି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ସନ୍ଧ୍ୟାରେ ବିଜେଡି ରାଜ୍ୟ ସଭାପତିଙ୍କ ସ୍ୱାକ୍ଷରରେ ପ୍ରାର୍ଥିନୀଙ୍କ ନାମ ଆସିବା ଓ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିବା ବିଜୁଙ୍କ କର୍ମଭୂମିରେ ବିଜେଡିରେ ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ସାଧା ପୋଷାକରେ ଆସି ନିଜ ପତ୍ନୀଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ କରାଉଛନ୍ତି ପୋଲିସ ବାବୁ। ଏଭଳି କିଛି ଦୃଶ୍ୟ ଢେଙ୍କାନାଳ ଉପଜିଲ୍ଲାପାଳ ଅଫିସ ନିକଟରେ ଦେଖିବାକୁ ମିଳିଛି। ପୌର ନିର୍ବାଚନ ପାଇଁ ଗତକାଲି ଶେଷ ତାରିଖ ରହିଥିଲା। ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସି ନାମାଙ୍କନ ପତ୍ର ଭରିଥିଲେ। ଢେଙ୍କାନାଳରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ବିଚିତ୍ରାନନ୍ଦ କରଙ୍କ ପତ୍ନୀ 21 ନମ୍ବର ୱାର୍ଡରୁ ବିଜେଡି ତରଫରୁ ନାମାଙ୍କନ ଦାଖଲ କରିଥିଲେ, କିନ୍ତୁ ସ୍ୱାମୀ ପୋଲିସରେ ଚାକିରି କରି ମଧ୍ୟ ସ୍ତ୍ରୀଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସରିଲା ନାମାଙ୍କନ ପତ୍ର ଦାଖଲ। 31 ଜଣ ପ୍ରାର୍ଥୀ ୱାର୍ଡ ସଭ୍ୟ ଏବଂ 3 ଜଣ ପ୍ରାର୍ଥୀ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଥିବା ଦେଖିବାକୁ ମିଳିଛି। ବିଜେଡିରୁ ସଙ୍ଗୀତା ବେହେରା, ବିଜେପିରୁ ମନୋରମା ବେହେରା, ସ୍ୱାଧୀନ ଭାବରେ ସୌଦାମିନୀ ବେହେରା ପ୍ରାର୍ଥୀ ହୋଇଥିବା ଜଣାପଡ଼ିଛି। ଜଣେ ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧି 17 ନମ୍ବର ୱାର୍ଡରୁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ସାମ୍ବାଦିକତାରେ ନିଜର ଲୋକପ୍ରିୟତାକୁ ସେ ପଥେୟ କରି ନିର୍ବାଚନ ରଙ୍ଗାରଙ୍ଗରେ ନିଜର ଦମ୍ଭ ପରୀକ୍ଷା କରିବେ। ବର୍ତ୍ତମାନ ସୁପରଫାଷ୍ଟ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚଳିତ ପୌର ନିର୍ବାଚନ ପାଇଁ ଶେଷ ହେଲା ନାମାଙ୍କନ ଦାଖଲ। ଅନ୍ତିମ ଦିନରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦର ଅଧ୍ୟକ୍ଷ ପଦବୀ ପାଇଁ 9 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କାଉନ୍ସିଲର ପଦବୀ ପାଇଁ 48 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଧ୍ୟକ୍ଷ ପଦବୀ ପାଇଁ ବିଜେପି ପକ୍ଷରୁ ସ୍ମିତାରାଣୀ ମହାନ୍ତି ଏବଂ ସସ୍ମିତା ମହାନ୍ତି ନାମାଙ୍କନ ଦାଖଲ କରିଥିବା ବେଳେ ବିଜେଡି ପକ୍ଷରୁ ପୁନମ କହର ଏବଂ କଂଗ୍ରେସ ପକ୍ଷରୁ ସବିତା ମହାନ୍ତି, କଳିଙ୍ଗ ସେନା ପକ୍ଷରୁ ସୁକନ୍ୟା ନାୟକ ଏବଂ ଅନ୍ୟାନ୍ୟ ଦଳ ପକ୍ଷରୁ ରଶ୍ମିତା ପଟ୍ଟନାୟକ, ମମତା ପାଣ୍ଡେ, କୋଚନା ମୁଖୀ, ଗୌଅସୀ ବେଗମ ପ୍ରମୁଖ ନିଜ ନିଜ ସମର୍ଥକଙ୍କୁ ନେଇ ଦାଖଲ କରିଛନ୍ତି। ଆଚିଭର୍ସ ଫାଉଣ୍ଡେସନ ତଥା ପ୍ରେରଣା ଇଣ୍ଟରନ୍ୟାସନାଲ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ମହିଳା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ମହିଳାମାନଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଥିଲା। ଏଥିରେ ରାଜ୍ୟର ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଅତିଥି ଭାବରେ ଯୋଗ ଦେଇଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଯୋଗ ଦେଇଥିଲେ। ମହିଳା ଦିବସ ଉପଲକ୍ଷେ ନାରୀମାନଙ୍କୁ ଆମେ ପ୍ରୋତ୍ସାହନ ଦେବା ପାଇଁ ସମ୍ମାନ ପ୍ରଦାନ ସମାରୋହ ଆୟୋଜନ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ନାରୀମାନେ କଳା, ସାହିତ୍ୟ, ସଂସ୍କୃତିଠୁ ଆରମ୍ଭ କରି ସାମ୍ବାଦିକତା, ସମାଜସେବା, ନୃତ୍ୟ, ସଙ୍ଗୀତ ପ୍ରତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ତେଣୁ ସେମାନଙ୍କୁ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା ଆମର କର୍ତ୍ତବ୍ୟ। ଆଜି ଆମର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 25 ଜଣ ପ୍ରତିଭାଙ୍କୁ ଆମେ, ନାରୀ ପ୍ରତିଭାଙ୍କୁ ଆମେ ସମ୍ମାନ ପ୍ରଦାନ କରିବୁ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅଖିଳ ଭାରତୀୟ ମହିଳା ଆଇନଜୀବୀ ଫୋରମ ଏବଂ ଅଖିଳ ଭାରତୀୟ ସଂଯୁକ୍ତ ଅଭିଭକ୍ତ ମଞ୍ଚ ଭାରତର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ପାନ୍ଥ ନିବାସରେ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଭାବାନ ମହିଳା ଆଇନଜୀବୀ ଓ ମହିଳାମାନଙ୍କ ସମ୍ମାନ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଅଟଳ ପୁରସ୍କାର, ଯୁବ ସଫଳତା, ଜଗଜିତା ନାରୀ ଏବଂ କରୋନା ଯୋଦ୍ଧା ଭଳି ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। ତ
ଆଜି ଆମେ ଗୋଟେ ଓମେନ୍ସ ଡେରେ ଥିଲା ଆମର ଓମେନ୍ସ ରାଇଟ୍ସ ସେଫ୍ଟି ଆଣ୍ଡ ଇଟ୍ସ ରିମେଡ଼ି ତା ଉପରେ ଆମର ବହୁ ଲୋକଙ୍କର ମାନ୍ୟବର ବାଚସ୍ପତି ମାନ୍ୟବର ବାର୍ କାଉନସିଲ୍ ଚେୟାରପର୍ସନ୍ ସମସ୍ତେ ଆସିକି ଆଜି ଯେଉଁ ମହା ବହୁତ ଗୁଡ଼ିଏ ଗୁଡ଼ିଏ କଥା କହିଲେ ଏବଂ ନାରୀମାନଙ୍କୁ ସଶସ୍ତ୍ର କରିବା ପାଇଁ ଯେଉଁ ଜିନିଷଟା କହିଲେ ସେଇଟା ବହୁତ ଖୁସିର ବିଷୟ ଏବଂ ଆମେ ଏଥିରେ କିଛି ଲୋକଙ୍କୁ ବି ଆୱାର୍ଡ କରିଥିଲୁ ଯେ ଖାଲି ଯେ ଆମେ ଓକିଲ ଓକିଲ ସମାଜକୁ ଦେବୁ ବୋଲି ତା ନୁହେଁ ଆମେ ସମାଜର ବିଭିନ୍ନ ସ୍ତର ଲୋକଙ୍କୁ ଆଣିକି ଅଟଳ ଆୱାର୍ଡ ଜଗଜିତା ନାରୀ ଯିଏକି ଆଉଟ୍ ଅଫ୍ ପ୍ରଫେସନ୍ ମାନେ ଆମେ ଡକ୍ଟରଙ୍କୁ ଦେଇଥିଲୁ ସୋସିଆଲ୍ ୱାର୍କର୍ଙ୍କୁ ଦେଇଥିଲୁ ଏବଂ ଏଇଭଳି କେତେ ଗୁଡ଼ିଏ ଆୱାର୍ଡ ଦେଇଥିଲୁ ଯେଉଁଗୁଡ଼ାକି ସମାଜରେ ନାରୀ ସମାଜକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବୁ। विश्व महिला दिवस उपलक्षे आयोजित ऑल ओडिशा वुमेन लॉयर संघ तरफ आज कार्यक्रम टी बहुत सुंदर कार्यक्रम बहुत भल लगे नारी मैंने विभिन्न क्षेत्र में बहुत भल भल कम कर उत्साहित करने पुरस्कृत कराला। ଅନୁଗୁଳ ଜିଲ୍ଲା ସମଲ ଥାନା ପୋଲିସ ପକ୍ଷରୁ 8ଟି କୋଇଲା ବୋଝେଇ ଟ୍ରକ୍ ଜବତ। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଚୋରା କୋଇଲା ପରିବହନ କରୁଥିବା ସନ୍ଦେହରେ ବଲାଙ୍ଗୀ ନିକଟରୁ ଗାଡ଼ିଗୁଡ଼ିକୁ ଥାନାକୁ ଅଣାଯାଇଥିଲା। ଗାଡ଼ିଗୁଡ଼ିକୁ କଣିହାଁ ଓ ସିପିରୁ ବଣାଇ ଅଭିମୁଖେ ଯାଉଥିଲା। ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ଓ ପୋଲିସ ମିଳିତ ଭାବରେ ଗାଡ଼ି କାଗଜପତ୍ର ଯାଞ୍ଚ କରିବା ପରେ ଗାଡ଼ିଗୁଡ଼ିକର ପାସ୍ ଅନ୍ୟ ରାସ୍ତାରେ ଯିବାକୁ ଥିବାବେଳେ ଭୁଲ ରାସ୍ତାରେ ଯାଉଥିଲା। ସେନେଇ ଗାଡ଼ିଗୁଡ଼ିକ 19,000 ଲେଖାଏଁ ଜରିମାନା କରିଥିଲେ ପୋଲିସ। 7ଟି ଟ୍ରକ୍ ଫାଇନ୍ ଦେଇ ଯାଇଥିବା ବେଳେ ଗୋଟିଏ ଗାଡ଼ିର ଅନ୍ୟ କାଗଜପତ୍ର ସଠିକ୍ ନଥିବାରୁ ତାକୁ ଅଟକ ରଖାଯାଇଥିଲା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କଳିଙ୍ଗ ଆର୍ଟ ଗ୍ୟାଲେରୀରେ 100 ଜଣ ମହିଳା ଶିଳ୍ପୀଙ୍କ ଚିତ୍ର ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଗତ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କୋରାପୁଟଠାରେ 24 ଜଣ ଆଦିବାସୀ ମହିଳା ଶିଳ୍ପୀଙ୍କୁ ନେଇ ଆଦିବାସୀ ଚିତ୍ରକଳା ଶିବିର କରାଯାଇଥିଲା। ଏହିପରି ଭାବରେ ରାଉରକେଲାଠାରେ 20 ଜଣ ନାରୀ ଶିଳ୍ପୀ, ଦାରିଙ୍ଗବାଡ଼ିଠାରେ 37 ଜଣ ନାରୀ ଶିଳ୍ପୀ, ପୁରୀଠାରେ 10 ଜଣ ନାରୀ ଶିଳ୍ପୀ ଏବଂ ଭୁବନେଶ୍ୱରଠାରେ 10 ଜଣ ନାରୀ ଶିଳ୍ପୀଙ୍କୁ ନେଇ ଏକ ଚିତ୍ରକଳା ଶିବିର କରାଯାଇଥିଲା। ସେହି ସବୁ ଶିବିରରେ ପ୍ରସ୍ତୁତ 100 ଗୋଟି ଚିତ୍ରକୁ ନେଇ କଳିଙ୍ଗ ଆର୍ଟ ଗ୍ୟାଲେରୀରେ ଚିତ୍ରକୁ ପ୍ରଦର୍ଶିତ କରାଯାଇଛି। ଏହି ଉଦ୍ଘାଟନ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ମଧୁସୂଦନ ପାଢ଼ୀ, ସଂସ୍କୃତି ନିର୍ଦ୍ଦେଶକ ଶ୍ରୀ ରଞ୍ଜନ କୁମାର ଦାସ ଏବଂ ଏକାଡେମୀର ସଭାପତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀ ସୁଦର୍ଶନ ପଟ୍ଟନାୟକ ଆଦି ସାମିଲ ହୋଇଥିଲେ। କମ୍ ଜାଗାରେ ଅଧିକ ଅମଳ କରିବାକୁ ହେଲେ ଚାଷୀଙ୍କୁ ଟେକ୍ନୋଲୋଜିର ବ୍ୟବହାର କରିବାକୁ ପଡ଼ିବ, ଯାହାଦ୍ୱାରା ଚାଷୀଙ୍କ ଆୟ ମଧ୍ୟ ଦ୍ୱିଗୁଣିତ ହୋଇପାରିବ। ଖାସ୍ କରି ରାଜ୍ୟର ପାଣିପାଗ ସହ ଧାନ, ଗହମ ଭଳି ଫସଲକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏଗ୍ରି ଭିଜନ 2022ରେ ଯୋଗ ଦେଇଥିବା ବିଶେଷଜ୍ଞମାନେ ଏହି ମତ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଯୁଗରେ କୃଷି କ୍ଷେତ୍ରରେ ଯୁବପିଢ଼ିଙ୍କୁ ଆଗକୁ ଆସିବାକୁ ପଡ଼ିବ। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ କୃଷି ସମ୍ବନ୍ଧରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସହ ଅନ୍ତର୍ଜାତୀୟ ବିଶେଷଜ୍ଞ ମଧ୍ୟରେ ଆଲୋଚନା କରାଯାଇଥିଲେ। ଗୋଟିଏ ମଞ୍ଚରେ ବସି ଛାତ୍ରଛାତ୍ରୀ ଅନେକ ଜ୍ଞାନ ଆହରଣ କରିପାରିବେ। ଏହା ବ୍ୟତୀତ କୃଷକମାନେ ଅମଳ କରିଥିବା ବିଭିନ୍ନ ପ୍ରକାରର ଫସଲର କିଛି ଷ୍ଟଲ ଲଗାଯାଇ ପ୍ରଦର୍ଶନ କରାଯାଇଥିଲା। 70% ଲୋକ ଆମମାନେ କୃଷି ଉପରେ ଡିପେଣ୍ଡ କରୁଛନ୍ତି। ଆମର ମାନଙ୍କର ଚ୍ୟାଲେଞ୍ଜ ରହୁଛି କ'ଣ ନା, ଯେ କେମିତି ଆମର ଭବିଷ୍ୟତରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉ କିମ୍ବା ପାଣିର ଯେଉଁ ଅଭାବ ରହୁଛି, ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ କେମିତି କମ୍ ଜାଗାରୁ ଆମର ଅଧିକ ଅମଳ ହେବ। ଯେଉଁମାନେ ଚାଷ ବିଷୟରେ ମାନେ ଚାଷକୁ କରିବେ ସେଥିରେ ସେମାନଙ୍କ ସୁବିଧା କ'ଣ ହେବ ନା, ସେମାନେ ଜବ୍ ସିକର ନହେଇକି ଜବ୍ ପ୍ରୋଭାଇଡ଼ର ହେବେ। ତ ଯାହାକୁ ଦେଖିକି ବା ଯାହାକୁ ଶୁଣିକି ଅନୁପ୍ରାଣିତ ହୋଇକି ଗୋଟେ ପିଲାଟେ ସେହି ରିସର୍ଚ୍ଚ ୱାର୍କରେ କାମ କରିବାକୁ ମନୋନିବେଶ କରୁଛି। ତା ସହିତ ଗୋଟେ ରଖୁଛୁ, ଆମର ଗୋଟେ ଏକ୍ଜିବିସନ୍ ମଧ୍ୟ ରହୁଛି ଆଦର, ଯେଉଁଥିରେ କି ଆମର ସାର୍ ଚାଷୀମାନେ ଆସୁଛନ୍ତି, ବିଭିନ୍ନ ଷ୍ଟଲ୍ସ ବୁଲିକି ଦେଖୁଛନ୍ତି। ଆଉ ସୋ ଦ୍ୟାଟ୍ ଆ ଦ୍ୱାରା କ'ଣ ହେଉଛି ନା, ସେମାନେ ଗୋଟେ ସାର୍ ଗୋଟେ ସୋସିଆଲି କନେକ୍ଟ ହେବା ଦ୍ୱାରା ସେମାନେ ଡାଇରେକ୍ଟଲି ମଧ୍ୟ ତାଙ୍କଠୁ କିଛି ଆଇଡ଼ିଆ ଓ ନଲେଜ୍ ନେଇପାରୁଛନ୍ତି। ବେସିକାଲି ଆମେ ଅଣଧନ ଫସଲକୁ ବହୁତ ପ୍ରାୟୋରିଟି ଦେଉଛୁ, ନନ୍ ପ୍ୟାଡ଼ି କ୍ରପ୍ସ ଯେମିତିକି ଆମର ଗ୍ରୀନ୍ ଗ୍ରାମ, ବ୍ଲାକ୍ ଗ୍ରାମ, ଅରହର ଅରହର ମାନେ ହେଉଛି ଯେଉଁ ହରଡ଼ ଡାଲି, ଆମର ପିଜନ୍ ପି, ଏସବୁ ଜିନିଷକୁ ଆମେ ପ୍ରାୟୋରିଟି ଦେଉଛୁ। ଇନକମ୍ ଲିମିଟେଡ୍ ହେଉଛି, ଯଦି ସେ ଅଲ୍ଟରନେଟିଭ୍ କ୍ରପ୍ ହିସାବରେ ଅରହର କି ବ୍ଲାକ୍ ଗ୍ରାମ କି ଗ୍ରୀନ୍ ଗ୍ରାମ ନେଉଛି, ତ ତାର ଇନକମ୍ଟା ଏନ୍ହାନ୍ସମେଣ୍ଟ ହେଉଛି, ଯେଉଁଥିରେ କି ତାର ହେଲ୍ଥ ଆସୁଛି, ଏଜୁକେସନ୍ ଆସୁଛି, ଯେଉଁଥିରେ କି ଆମେ ଆଜ୍ ଅ ଫାସିଲିଟେଟିଂ ଏଜେନ୍ସି ୱି ଆର୍ ସପୋର୍ଟିଂ ଫାର୍ମର୍ସ। ବର୍ତ୍ତମାନ ସୁପରଫାଷ୍ଟ ସମୟ ହେଉଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଭାରତର ଅର୍ଥ ମନ୍ତ୍ରଣାଳୟ ତରଫରୁ ଆର୍ଥିକ ଏବଂ ଆକାଂକ୍ଷା ରାଜନୀତି ଉପରେ ଏକ ୱେବିନାର ଉପରେ ଅନୁଷ୍ଠିତ ହେବ। ୱେବିନାରର ଉଦ୍ଘାଟନ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବୃଦ୍ଧି ପାଇଁ ଆର୍ଥିକ ଏବଂ ଆକାଂକ୍ଷା ଅର୍ଥନୀତି ଶୀର୍ଷକରେ ଏକ ଅଭିଭାଷଣ ପ୍ରଦାନ କରିବେ। ବଜେଟ୍ ଘୋଷଣାଗୁଡ଼ିକର କାର୍ଯ୍ୟକାରିତାକୁ ସୁଗମ କରିବା ପାଇଁ ଭାରତ ସରକାର ବିଭିନ୍ନ ପ୍ରମୁଖ କ୍ଷେତ୍ରରେ ୱେବିନାର ଆୟୋଜନ କରୁଛନ୍ତି। ସୂଚନା ଅନୁଯାୟୀ ସରକାରୀ ତଥା ବେସରକାରୀ କ୍ଷେତ୍ର, ଏକାଡେମୀ ଏବଂ ଇଣ୍ଡଷ୍ଟ୍ରିର ବିଶେଷଜ୍ଞଙ୍କ ସହ ୱେବିନାରରେ ଅନୁଷ୍ଠିତ କରାଯାଉଛି। ଏହାର ଉଦ୍ଦେଶ୍ୟ ରହିଛି ବିଭିନ୍ନ ପ୍ରସଙ୍ଗର କାର୍ଯ୍ୟକାରିତା ଦିଗରେ ଆଗକୁ ବଢ଼ିବା ପାଇଁ ରଣନୀତି ସ୍ଥିର କରିବା, ଯାହାକୁ ନେଇ ଅର୍ଥ ମନ୍ତ୍ରଣାଳୟର ବିକାଶ ଏବଂ ଆକାଂକ୍ଷା ଅର୍ଥନୀତି ଶୀର୍ଷକରେ ଏକ ପୋଷ୍ଟ ବଜେଟ୍ ୱେବିନାରର ଆୟୋଜନ କରୁଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସାଧୁମାନଙ୍କ ସହ ଆଲୋଚନା କରିବେ। ଗୁଜରାଟର କଚ୍ଛଠାରେ ସନ୍ଧ୍ୟା 6ଟାରେ ମହିଳା ସାଧୁଙ୍କ ଶିବିରରେ ଏକ ସେମିନାରକୁ ସମ୍ବୋଧିତ କରିବେ ମୋଦି। ସମାଜରେ ମହିଳା ସାଧୁମାନଙ୍କର ଭୂମିକା ଏବଂ ମହିଳା ସଶକ୍ତିକରଣ ପ୍ରତି ସେମାନଙ୍କର ଅବଦାନକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ସେମିନାରର ଆୟୋଜନ କରାଯାଇଛି। ଗୁଜରାଟର କଚ୍ଛଠାରେ ଆୟୋଜନ ସେମିନାରରେ 500ରୁ ଅଧିକ ମହିଳା ସାଧୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସେମିନାରରେ ସଂସ୍କୃତି, ଧର୍ମ, ମହିଳା ସଶକ୍ତିକରଣ, ସୁରକ୍ଷା, ସାମାଜିକ ସ୍ଥିତି ଏବଂ ଭାରତର ସଂସ୍କୃତିରେ ମହିଳାଙ୍କ ଭୂମିକା ଉପରେ ଅଧିବେଶନ ଅନ୍ତର୍ଭୁକ୍ତ ହେବ। ନାରୀଶକ୍ତି ପୁରସ୍କାର ପାଇଁ ମନୋନୀତ ହୋଇଥିବା ନେଇ ଓଡ଼ିଶାର ବିଶିଷ୍ଟ ସମାଜସେବୀ ଶ୍ରୁତି ମହାପାତ୍ରଙ୍କ ସମେତ 29 ଜଣ ପ୍ରତିଭାବାନ ମହିଳାଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଶ୍ରୀ ପ୍ରଧାନ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ 2020 ଓ 2021 ବର୍ଷ ପାଇଁ ଉଦ୍ୟୋଗ, କୃଷି, ନବସୃଜନ, ସମାଜସେବା, କଳା, ଶିକ୍ଷା ଭଳି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମହାମହିମ ରାମନାଥ କୋବିନ୍ଦଜୀ ଠାରୁ ନାରୀଶକ୍ତି ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ଓଡ଼ିଶା ସମେତ ଦେଶର 29 ଜଣ ପ୍ରତିଭାବାନ ମହିଳାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ପ୍ରଧାନ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ବିଶିଷ୍ଟ ସମାଜସେବୀ ତଥା ଦିବ୍ୟାଙ୍ଗମାନଙ୍କ ଅଧିକାର ପାଇଁ ଅନବରତ ସଂଘର୍ଷ ଜାରି ରଖିଥିବା ଶ୍ରୁତି ମହାପାତ୍ର ସମ୍ମାନଜନକ ନାରୀଶକ୍ତି ପୁରସ୍କାର ପାଇଁ ଚୟନ ହୋଇଥିବାରୁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଇଛନ୍ତି। ମଧ୍ୟପ୍ରଦେଶରେ ମହିଳା ସଶକ୍ତିକରଣକୁ ନେଇ ରଙ୍ଗୋଲି, ଏଥିରେ ରଙ୍ଗୋଲି କଳାକାର ଶିଖା ଶର୍ମା 12,000 ବର୍ଗଫୁଟରେ ରଙ୍ଗୋଲି କରିଛନ୍ତି। ଏହି କଳାକାରୀ ମାଧ୍ୟମରେ ସେ ଭାରତୀୟ ମହିଳାଙ୍କ ସଫଳତା ସଂଘର୍ଷକୁ ଦେଖାଇବାକୁ ପ୍ରୟାସ କରିଛନ୍ତି। ସାର୍, ଇଏ ରଙ୍ଗୋଲି ହେ 12,000 ସ୍କ୍ୱାୟାର ଫିଟ୍ ଓର 12,000 ସ୍କ୍ୱାୟାର ଫିଟ୍ କି ରଙ୍ଗୋଲି ମେ ମୈନେ ବହୁତ ସାରେ ପୋର୍ଟ୍ରେଟ୍ ବନାଏ ଇସ୍ତ୍ରୀ କେ ସାଥ ୱୁମେନ୍ ଏମ୍ପାୱରମେଣ୍ଟ ମୈନେ ୟହାଁ ପର ଦିଖାୟା ହେ ତୋ ୟହାଁ ପର ମୈନେ ରାନୀ ଲକ୍ଷ୍ମୀ ବାଈ ସେ ଲେକର तो पीवी सिंधु और मतलब आपको इधर दिखा जी जी यहाँ पर बहुत सारे मतलब 12 पोर्ट्रेट मैंने बनाए रानी लक्ष्मीबाई, देवी अहिल्या, पीवी सिंधु, साक्षी मलिक जैसे बहुत सारे यहाँ पर मैंने जो महिलाएं हैं उनको सम्मान देने के लिए उनकी बड़ी सी रंगोली बनाई है। इसे बनाने में मुझे 2 दिन लगे और 20 बच्चों की टीम थी जिसमें 6 टन कलर का यूज़ किया गया है, 6 टन से भी ज़्यादा कलर यूज़ किए गए हैं। और सर, वुमेंस डे को लेकर मैं यही मैसेज देना चाहती हूँ कि जितनी भी नारियाँ हैं जिन्होंने भी मतलब जो रंग भरे हैं दूसरों की ज़िंदगी में, जो इंस्पायर करती है हम सभी को, तो हम सबको भी वैसा ही बनना चाहिए। और मैं भी चाहती हूँ कि जितने मेरे साथ जो नारी शक्ति है और मैं हूँ, तो वैसे ही वो सब भी और दूसरी जो नारियाँ हैं और दूसरी लड़कियाँ हैं उनकी ज़िंदगी में रंग भरे, उन्हें आगे बढ़ाए और इंस्पायर करती रहे। सर, ग्राउंड में बनाना इतना ज़्यादा डिफ़िकल्ट था क्योंकि मुझे तो ऐसा लगता है कि पूरा अर्थ मेरे लिए कैनवास है, क्योंकि रंगोली कहीं पर भी बनाई जा सकती है। और यहाँ पर ऐसा था कि आपको दिखाई दे रहा होगा कि घास भी है, तो घास में बनाना ऐसा हो रहा था कि हम रंगोली डाल रहे थे और वो नीचे दब रही थी, मतलब मिट्टी के अंदर जा रही थी, तो हमको उस पर 2 से 3 कोट करना पड़ा। मतलब पहले आपको उसका बेस कलर करना पड़ा, फिर 2 से 3 कोट, और जैसा आपको दिख रहा है कि पूरा खाली है, पूरा खाली मैदान है, तो हवा बहुत ज़्यादा चल रही थी। जब हम ब्लैक कलर कर रहे थे तो वाइट के ऊपर आ रहा था, मतलब बहुत ज़्यादा दिक्कतों का सामना करना पड़ा। ପଟମା ସୁପରଫାଷ୍ଟରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।